ହ୍ୟାଲୋ ଷ୍ଟୁଡେଣ୍ଟ, ଆମର ଅଭ୍ୟାସ କାର୍ଯ୍ୟ 11.2ର 6 ନମ୍ବରଠୁ କରିବା। ଗୋଟିଏ ଟେବୁଲ ଉପରି ଭାଗ ବର୍ଗାକୃତି ବିଶିଷ୍ଟ ଆଉ ଏହାର ପ୍ରତ୍ୟେକ ଧାରର ଦୈର୍ଘ୍ୟ ଦେଇଛି 1 ମିଟର 20 ସେଣ୍ଟିମିଟର। ଏହାର ଉପରି ଭାଗର କ୍ଷେତ୍ରଫଳ କେତେ? ଆମେ ଦେଖିଲେ କ'ଣ, ଏଇଟା ଦେଇଛି 1 ମିଟର 20 ସେମି। ଏଇ ୟୁନିଟ୍ଟାକୁ ଆମେ କ'ଣ ଗୋଟାଏ ୟୁନିଟ୍ରେ କନଭର୍ଟ କରିବା। ଆଗେ ଧାରା ଅନୁସାରେ କେମିତି ଲେଖିବା ନା, ଗୋଟିଏ ବର୍ଗାକୃତି ଟେବୁଲର ପ୍ରତ୍ୟେକ ଧାରର ଦୈର୍ଘ୍ୟ ଗୋଟିଏ ବର୍ଗାକୃତି ଟେବୁଲର ପ୍ରତ୍ୟେକ ଧାରର ଦୈର୍ଘ୍ୟ ସମାନ 1 ମିଟର 20 ସେମି। ଏଠି କ'ଣ ହେଇଛି ନା, ଗୋଟେ ମିଟର ଅଛି, ଗୋଟେ ସେମିରେ ଅଛି। ଆମେ କ'ଣ କରିବା? 1 ମିଟର 20 ସେମିକୁ ସେଣ୍ଟିମିଟରରେ ଲେଖିବା। ସେଟାକୁ ଲେଖିଲେ କେତେ ହେବ ନା, 1 ମିଟର 20 ସେମିକୁ ଆମେ ସେମିରେ କନଭର୍ଟ କଲେ ସମାନ 120 ସେମି, 120 ସେମି। ଅତଏବ ଏହାର ଉପରିଭାଗର କ୍ଷେତ୍ରଫଳ ସମାନ ଉପରିଭାଗର କ୍ଷେତ୍ରଫଳ ସମାନ କେତେ ହେବ ନା, 120 ଗୁଣନ 120 ହେଲେ କେତେ ହେଉଛି ନା, 14,400 ସେମି। ଆକୁ ଯଦି ଆମେ ସେମି ବର୍ଗ ସେମି କରିବା, କ'ଣ ପାଇଁ ନା, ଏଇଟା ହେଉଛି କ୍ଷେତ୍ରଫଳ। ତାପରେ କ'ଣ ନା, 14,400 ସେମିକୁ ଆମେ ତାକୁ କ'ଣ କରିବା? ମିଟରରେ କନଭର୍ଟ କରିବା। ମିଟରରେ କନଭର୍ଟ କଲେ କ'ଣ ହେବ ନା, 144 ବର୍ଗ ମିଟର, 144 ବର୍ଗ ମିଟର। ଏବେ ଆମର କ'ଣ ହେଲା ନା, 6 ନମ୍ବରଟା ସରିଲା। ତାପରେ ଆମେ ଏବେ ଦେଖିବା କ'ଣ ନା, 7 ନମ୍ବର। ଏବେ ଆମେ କ'ଣ କରିବା ନା, 7 ନମ୍ବର ଦେଖିବା। କ୍ୱେଶ୍ଚିନ୍ ପଚାରିଛି କି ତିନୋଟି ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଦେଇଛି। ଆମକୁ ପଚାରିଛି କେଉଁ ଆୟତକ୍ଷେତ୍ରର କ୍ଷେତ୍ରଫଳ ସର୍ବାଧିକ, କେଉଁ ଆୟତକ୍ଷେତ୍ରର ପରିସୀମା ସର୍ବାଧିକ। ଆମେ କ'ଣ କରିବା? ସବୁର ପରିସୀମା କ୍ଷେତ୍ରଫଳ ବାହାର କରିବା। ପ୍ରଥମେ କର ପରିସୀମା ବାହାର କରିବା। କରେ କ'ଣ ଦେଇଛି? ଦୈର୍ଘ୍ୟ 9 ମି, ପ୍ରସ୍ଥ 6 ମି। ପରିସୀମା କ'ଣ? ପରିସୀମା ସମାନ ଦୁଇ ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଦୁଇ ଗୁଣନ 9 ଯୁକ୍ତ 6 ସମାନ ଦୁଇ ଗୁଣନ 15 ସମାନ 30 ମିଟର। ତାପରେ ବାହାର କରିବା କ'ଣ? କ୍ଷେତ୍ରଫଳ। କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। 9 ଗୁଣନ 6 ସମାନ 54 ବର୍ଗ ମିଟର। ସେମିତି ଖର ବାହାର କରିବା। ଦୈର୍ଘ୍ୟ ଦେଇଛି 17 ମି, ପ୍ରସ୍ଥ ଦେଇଛି 3 ମି। ପରିସୀମା କ'ଣ ନା, ଦୁଇ ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଦୁଇ ଗୁଣନ 17ରେ ତିନି ମିଶେଇଲେ 20 ସମାନ 40 ମିଟର। ଏମିତି ପରିସୀମା ସରିଲା। କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। 17 ଗୁଣନ 3 ସମାନ 51 ବର୍ଗ ମିଟର। 51 ବର୍ଗ ମିଟର। ତାପରେ ଗର ଦେଖିବା। 15 ମିଟର ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ଦେଇଛି 4 ମିଟର। ପରିସୀମା ବାହାର କରିବା। ଦୁଇ ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ଜାଗାରେ ମୁଁ 19 ପକାଇଦେଲି। 19 ଦୁନେ କେତେ? 38 ମିଟର। ପରିସୀମା ବାହାରିବ କେତେ ନା, 38 ମିଟର। କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳ କେତେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଏଠି କେତେ ଦେଇଛି? 15 ମି ଗୁଣନ 4 ସମାନ 15 ଚଉ କେତେ? 60 ବର୍ଗ ମିଟର। ତାପରେ ଆମକୁ କୋଶ୍ଚିନ୍ ଏଇଟା ଦେଇଦେଲା, ଆମର ସବୁର ପରିସୀମା, କ୍ଷେତ୍ରଫଳ ଆମର ସବୁ ବାହାର କରିଦେଲେ ତିନିଟା ଆୟତକ୍ଷେତ୍ରର। ଏବେ ପଚାରିଛି କେଉଁ ଆୟତକ୍ଷେତ୍ରର କ୍ଷେତ୍ରଫଳ ସର୍ବାଧିକ? ଦେଖିବା, କ୍ଷେତ୍ରଫଳ ପ୍ରଥମର ବାହାରିଛି 54, ସେକେଣ୍ଡର ବାହାରିଛି କେତେ? 51, ଆଉ ଥାର୍ଡ଼ ଯେଉଁଟା ସେଇଟା 60। ତାହେଲେ କେଉଁଟା ଅଧିକା ହେଲା? ଗ, ଯେଉଁଟା 15 ମି ଓ 4 ମି ଆୟତକ୍ଷେତ୍ରର କ୍ଷେତ୍ରଫଳ ଅଧିକ। ସେମିତି କେଉଁ ଆୟତକ୍ଷେତ୍ରର ପରିସୀମା ସର୍ବାଧିକ? ପରିସୀମା ଦେଖିବା, କର ଦେଇଛି କେତେ ପରିସୀମା? 30 ମି। ଖରେ ଯେଉଁ ଆୟତକ୍ଷେତ୍ର ତା ପରିସୀମା 40 ମି, ଗରେ ଯେଉଁଟା 38 ମି। ତାହେଲେ କେଉଁଟା ବଡ଼? ଖରେ ଯେଉଁଟା 17 ମି ଓ 3 ମି ବିଶିଷ୍ଟ ଆୟତକୃତିର ପରିସୀମା ସର୍ବାଧିକ ଲେଖିଦେବା। ଆଜି ପାଇଁ ଏତିକି, ନେକ୍ସଟ ଆମେ କରିବା।